ଶରୀର ମନକୁ ସୁସ୍ଥ ରଖିବାର ଉପାୟ ଶ୍ରୀ ଶ୍ରୀ ଠାକୁର କହିଲେ ଶରୀର ସମ୍ବନ୍ଧରେ ବେଶୀ କିଛି ଭାବିବ ନାହିଁ କୁନ୍ଥୁକୁନ୍ଥୁ ଭାବରେ ରହିଲେ ସେଥିରେ ଶରୀର ଆହୁରି ବେଶୀ ଖରାପ କରେ ଆଉ ସବୁ ସମୟରେ ଭୋକ ରଖି ଖାଇବ ଭରା ପେଟରେ ଖାଇବନି କେଉଁ ଜିନିଷଟା ପେଟ ସହ୍ୟ କରେ ଦେଖି ଶୁଣି ଠିକ୍ କରିନେବାକୁ ହୁଏ କୌଣସି ମୋତେ ଲୋଭର ପ୍ରଶ୍ରୟ ଦେବ ନାହିଁ ଯାହା ସହ୍ୟ ହୁଏ ନା ତାହା ଖାଇବ ନାହିଁ ଆଉ ଖାଇବା ପରେ କେତୋଟା ଗୋଲମରିଚ ଲୁଣ ଦେଇ ଜଳରେ ଚୋବାଇ ଖାଇବ ଥାଲକୁଡ଼ି ପତ୍ରଟା ପ୍ରତିଦିନ ସକାଳେ ଖାଇବ ପେଟ ଠିକ୍ ରହିଲେ ଅନେକଟା ଭଲ ରହିବ ଆଉ ପୁଦିନା ବଟା ଯଦି ଖାଅ ସେଇଟା ପେଟ ସର୍ଦ୍ଦି କାଶ ଦୁଇଟି ହିଁ ଦେଖିବ ସଦାଚାରରେ ଚାଲିବ ଯାର ହାତରେ ଖାଇବ ନାହିଁ ଦୋକାନରେ ଖାଇବ ନାହିଁ ମନର ବାଲାନ୍ସ ବା ସମତ ଯେଉଁଥିରେ ବଜାୟ ରହେ ସେହି ଭାବରେ ଚଳିବ ମନ ଉପରେ ଚୋଟ ପଡ଼ିଲେ ତାଠାରୁ ଶରୀର ଅନେକ ସମୟ ଖରାପ କରେ ସଂସାରରେ ଚଳିବାକୁ ଗଲେ ମନର ଉପରେ ଚୋଟ ଆସିବ ଉପଯୁକ୍ତ ମାତ୍ରାରେ ନିୟମିତ ନାମଧ୍ୟାନ କରିଲେ ସେଥିରେ ମନର ଅନେକଟା ବଢ଼େ ସେଥିରେ ମଣିଷ ଆଘାତ ବ୍ୟାଘାତରେ ସାହସା ଭୁଶୁଡ଼ି ପଡ଼େ ନାହିଁ ମନ ଚେଙ୍ଗା ଥାଏ ସେଥିରେ ଆଉ ମନଟା ଚେଙ୍ଗା ରଖିବାର ପକ୍ଷରେ ଯାଜନ ପରି ଔଷଧ ନାହିଁ ଯାଜନରେ ମଣିଷ ନିଜକୁ ଭୁଲିଯାଏ ସେଥିରେ ଶରୀର ବି ଚେଙ୍ଗା ହୋଇ ଉଠେ ଗୋଟେ ଗୋଲାପ ନିଶା ପରି ହୁଏ ଆଉ ସବୁ ବେପାରରେ ସଂଯମ ଦରକାର